ନମସ୍କାର, ଜୟ ମା ବରୁଣେଇ। ସୋନାଲିକା କିଚେନ୍ ଖୋର୍ଦ୍ଧାକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ପଣସରେ ଏକ ନ୍ୟୁ ରେସିପି ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆସନ୍ତୁ ଦେଖିବା। ପଣସକୁ ମୁଁ ଏଠି ଲୁଣ, ହଳଦୀ, 1 ଚାମଚ ତେଲ ଦେଇ ପଣସକୁ ସିଝେଇ ଦେଇଛି। ବେଶୀ ସିଝେଇବା ନାହିଁ, ଅଳ୍ପ ଟିକେ ସିଝେଇବା, ଖାଇବାକୁ ଭଲ ଲାଗିଥାଏ। ତାପରେ ଟିକେ ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଚାଲନ୍ତୁ, ଏବେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଠି ନେଇଛି ଅଦା, ରସୁଣକୁ ଚୋପା ଛଡ଼େଇ କାଟି ନେଇଛି। ଟମାଟୋ, କଞ୍ଚାଲଙ୍କା, କ୍ୟାପ୍ସିକମ୍, ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ତାପରେ ଏଠି ଚିଲି ପାଇଁ ବଡ଼ ପିଆଜ କାଟି ନେଇଛି। ପଣସ ସିଝାରେ ଆମେ ଅଦା ରସୁଣକୁ ଏମିତି ଅଳ୍ପ ଛେଚିକି ପକାଇବା। ଅଳ୍ପ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଲମରିଚ ଗୁଣ୍ଡ, ମଇଦା ପକାଇବା, କର୍ଣ୍ଣଫ୍ଲୋର୍ ପକାଇବା, ସୋୟା ସସ୍ ପକାଇ ଭଲ ଭାବରେ ଗୋଳେଇବା। ତାପରେ ଆମେ ସେଥିରେ ଟିକେ ଫୁଡ଼୍ କଲର୍ ପକାଇଦେବା। ମଇଦା ପକାଇବା ଦ୍ୱାରା ବାଇଣ୍ଡିଂ ଭଲ ହୋଇଥାଏ। ଦେଖନ୍ତୁ, ଯେତିକି ମଇଦା ଦେବା ସେତିକି କର୍ଣ୍ଣଫ୍ଲୋର୍ ପକାଇବେ। ମୁଁ ଭଲସେ ମ୍ୟାରିନେଟ୍ କରିନେଲି। ଏବେ ଆମେ ପଣସକୁ ଛାଣିବା। ଦେଖନ୍ତୁ, ତେଲ ଭଲସେ ଗରମ ହୋଇସାରିଲାଣି। ଆମେ ମ୍ୟାରିନେଟ୍ କରି ରଖିଥିବା ପଣସକୁ ପକାଇ ଛାଣିବା। ଦେଖନ୍ତୁ, ଏମିତି ଗୋଟି ଗୋଟି କରି ପକାଇ ଛାଣିବେ, ଯାହାଦ୍ୱାରା ସବୁ ପଣସ ଗୁଡ଼ିକ ଲାଖି ଯାଇନଥାଏ, ଭଲ ଭାବରେ ଛାଣି ହୋଇଯାଏ। ଦେଖନ୍ତୁ, ପଣସ ସବୁ ଛାଣିଦେଲି, କେତେ କ୍ରିସ୍ପି ହୋଇଛି। ଏବେ ଆମେ ଚିଲି ପ୍ରସ୍ତୁତ କରିବା। ଗରମ ତେଲରେ କାଟିକି ରଖିଥିବା ରସୁଣ, ଅଦା, କଞ୍ଚାଲଙ୍କା ଆଉ ଛୋଟ ଛୋଟ କାଟିକି ରଖିଥିବା ପିଆଜ ପକାଇ ଭାଜିବା। ତାକୁ ବେଶୀ ସମୟ ଭାଜିବେନି। ତାପରେ ଆମେ କ୍ୟାପ୍ସିକମ୍ ପକାଇ ଭାଜିବା। ଅଳ୍ପ ଭାଜି ହେଲା ପରେ ଆମେ ବଡ଼ ବଡ଼ ଖଣ୍ଡ କରି କାଟିକି ରଖିଥିବା ପିଆଜ ପକାଇବା। କାଟିକି ରଖିଥିବା ଟମାଟୋ ପକାଇ ଭାଜିବା। ଏମିତି ଭଲସେ ସବୁକୁ ହାଇ ଫ୍ଲେମ୍ରେ ଭାଜିବା। ଯେହେତୁ ମୁଁ ମ୍ୟାରିନେଟ୍ ସମୟରେ ଲୁଣ ପକାଇଥିଲି, ସେଥିପାଇଁ ଅଳ୍ପ ଲୁଣ ଟିକେ ପକାଇଦେବା। ଅଳ୍ପ କାଶ୍ମୀର ଲଙ୍କା ଗୁଣ୍ଡ, ମିଟ୍ ମସଲା ପକାଇ ଭଲ ଭାବରେ ଭାଜିବା। ଚିଲି ବନାଇବା ପାଇଁ ନେବା soya sauce, tomato sauce, chilli sauce, ଗୋଲମରିଚ ଗୁଣ୍ଡ, କାଶ୍ମୀର ଗୁଣ୍ଡ ପକାଇ ଗୋଳେଇ ନେବା। ଦେଖନ୍ତୁ, ଆମ ମସଲା ଭାଜି ହୋଇସାରିଲାଣି। ଆମେ ସେଥିରେ ବନେଇ ରଖିଥିବା ଚିଲି ପାଇଁ ସସ୍ ପକାଇବା। ଅଳ୍ପ ଟିକେ ପାଣି ଦେଇ ଫୁଟେଇବା। ଆମେ ଛାଣିକି ରଖିଥିବା କ୍ରିସ୍ପି ପଣସ ପକୋଡ଼ା ପକାଇ ଗୋଳେଇବା। ଏମିତି ଭଲସେ ମିଶାଇଦେବା ଆଉ ବେଶୀ ସମୟ ଘାଣ୍ଟିବାନି, ପଣସ କ୍ରିସ୍ପି କମିଯିବ। ଦେଖନ୍ତୁ, ଏବେ ହୋଇଗଲା ଜୁସି ଚିଲି ପଣସ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏପରି ନୂଆ ନୂଆ ଟେଷ୍ଟି ରେସିପି ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରହିଲି, ନମସ୍କାର।